ଆଜି ଯେଉଁ ଘଟଣା ଘଟିଛି ସେ ଘଟଣାଟା ଲଜ୍ଜାଜନକର ଘଟଣା। ସେ ଶିକ୍ଷକ ହୋଇକି ଯଦି ଏହିସବୁ କାମ କରେ ତାହେଲେ ବହୁତ ଲଜ୍ଜାଜନକର କଥା ଏବଂ ବହୁତ ଦୁଃଖର କଥା। ତ ଶିକ୍ଷକ ଯଦି ଏମିତି କରିବେ ତାହେଲେ ସ୍କୁଲର ବା ଯେଉଁ ସ୍କୁଲର ଲୋକ ସବୁ ସେ ଗାର୍ଡିଆନ୍ ସବୁ କ'ଣ କରିବେ। ଗାର୍ଡିଆନ୍ ଯେହେତୁ ମାଷ୍ଟରମାନଙ୍କୁ ବର୍ଷାରେ ଛାଡ଼ି ଦେଉଛନ୍, ଆଉ ସେମାନେ ଯଦି ଏହିସବୁ କାମ କରିବେ ତାହେଲେ ଏଇଟା ଭଲ ହେଉନାହିଁ। ଆଉ ଏଇଟା ବହୁତ ବଡ଼ ଭୁଲ ଆଜ୍ଞା, ଏଇଟା କେବେ ବି କ୍ଷମା କରିବା କଥା ନାହିଁ। ତ ମାଷ୍ଟରମାନେ ଏହିସବୁ ଯଦି କାମ କରିବେ ତାହେଲେ ଆଗାମୀ ଦିନରେ ଆମର ସ୍କୁଲରେ ଯେଉଁ ଗାର୍ଡିଆନ୍ ସବୁ ଛୁଆକୁ ଛାଡ଼ିବେ ନାହିଁ। ଏଇଟା ବହୁତ ଲଜ୍ଜାଜନକର କଥା ଆଜ୍ଞା, ଏଇଟା କହିତେ ବି ମାନେ ମୋତେ ଲାଜ ଲାଗୁଛି। ଏଇ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା ଏବଂ ମୋତେ ଟୋଟାଲ ଭଲ ଲାଗୁନାହିଁ ଆଜ୍ଞା। ମାଷ୍ଟରଙ୍କ ନାଁ ମାଷ୍ଟରଙ୍କର ନାମ ରାମଚନ୍ଦ୍ର ସୋଏ, ଘର ହେଉଛି ଡଙ୍ଗାପାଣି। ଆକ୍ଚୁଆଲି ସେ ଝିଅ ଅନାଥ ଝିଅ, ସେ ଆଣିକି ତାଙ୍କ ଘରେ ରଖିଥିଲା। ସେ ଯଦି ରକ୍ଷକ ହୋଇକି ଯଦି ବକ୍ଷକ ସାଜିବ ତାହେଲେ ଏଇଟା ଆଉ କ'ଣ କହିବି, ମୋତେ କହିଦେବି ଇଚ୍ଛା ହେଉନାହିଁ ଆଜ୍ଞା। ଭାଇରାଲ ଭିଡ଼ିଓ ମୋତେ କାଲି ସେ ତାଙ୍କର ଗାଁ ପିଲା ସବୁ ଛାଡ଼ିଲେ, ମୋତେ ଗାଁ ପିଲା ଛାଡ଼ିକି ମୋତେ କହିଲେ ସରପଞ୍ଚ ବାବୁ ଏଇଟା ଏମିତି ଘଟଣା ଘଟିଛି, ତ ଆପଣ ଆସୁନ ଆଜି ସକାଳେ ଯାଇକି ସେଠି ଆଲୋଚନା କଲା ପରେ ତାପରେ ସେ ଲୋକ କହିଲେ ତାକୁ ଆରେଷ୍ଟ କରାଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ। ସେ ମାଷ୍ଟର ହେଇକି ଯଦି ଏହିସବୁ କାମ କରିବ ତାହେଲେ ଏଇଟା ଭଲ ରହୁନାହିଁ। ଏଇ କଥା କହିକି ଗାଁ ଲୋକ ତାକୁ ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରି ଆଣିଲେ। ଥାନାରେ ମୋ ଲୋକ ସବୁ ଯାଇଥିଲେ, ତାଙ୍କ ଯେଉଁ ମାମୁଁ ମାଇଁ ତା ବାପ ତ ଅଲଗା ଆଡ଼େ, ତା ମାଆ ମରିଯାଇଛି। ସେଇଠି ଥାନାରେ ଯାଇକି ଥାନାବାଲା ମଧ୍ୟ ସେ ଆପ୍ଲିକେସନ୍ ଲେଖିକି ଯେଉଁ ଜାଗାରେ ଆଲୋଚନା ହେଉଥିଲା ସେ ଜାଗାରେ ଲେଖା ହେଇଥିଲା, ସେ ଲେଖା ଦରଖାସ୍ତ ଧରିକି ଆସିଥିଲେ, ଥାନାବାଲା ଗ୍ରହଣ କରୁନଥିଲେ। ତାପରେ ମୁଁ କରଞ୍ଜିଆ SDPOକୁ ଫୋନ୍ ମାରିଲି, ତାପରେ ଯାଇକି ଥାନାବାଲା ଗ୍ରହଣ କରିକି ସେମାନେ ଥାନାବାଲା ଯାଇକି ତାକୁ ଆରେଷ୍ଟ କରି ଆଣିଲେ, ସ୍ୱାମୀ ସ୍ତ୍ରୀକୁ ଆରେଷ୍ଟ କରାଯାଇଛି। ଦାବି ଆଜ୍ଞା ଏଇ ବାବଦରେ ସେ ଦୃଢ କାର୍ଯ୍ୟ ଅନୁଷ୍ଠାନ ହୋଇଯାଉ ଏବଂ ସେ କାରାଦଣ୍ଡରେ ଦଣ୍ଡିତ ହେଉ। ମୁଁ କହିବାରେ ଶିକ୍ଷକ ଯଦି ଏମିତି ଶିକ୍ଷକ ହୋଇକି ପିଲାମାନଙ୍କୁ ମାନେ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହୋଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହୋଇଛି ଏମାନଙ୍କ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି। ଏ ବିଷୟରେ ତାଙ୍କ ମାଉସୀ ମଧ୍ୟ ଆମ ଘରେ ନିଜ ଘରେ ସାନ ଭଉଣୀ କି ଅଛୁ ଆମ ଦିଅର ପାଖରେ, ସିଏ କହୁଥିଲା ମୋତେ ଛୋଟବେଳେ ସିଏ ନେଇଛି ମୁଁ ପଢ଼େଇବି ତାଙ୍କ ବାହାଘର ବି କରିବି କହୁଥିଲେ, ତ ସେମିତି କହିକିନା ନେଇଛନ୍ତି କିନ୍ତୁ ଏବେ ବଡ଼ ହେଇଗଲା ପରେ ଏମିତି ତାଙ୍କ ସହିତ ମାନେ ଅନ୍ୟାୟ ହେଉଛି ସେ ଝିଅ ପ୍ରତି। ସେ ସାର୍ଙ୍କ ନାଁ ହେଉଛି ରାମଚନ୍ଦ୍ର ସୋଏ।